ସବୁଦିନ ପରି ସେଦିନ ବି ମହିଳା ଜଣକ ଛାତ ଉପରକୁ ଲୁଗା ଶୁଖାଇବାକୁ ଯାଇଥିଲେ ଆଉ ମୁହଁରେ କଳା କପଡ଼ା ବାନ୍ଧି ତିନି ଜଣ ଯୁବକଙ୍କୁ ତଳେ ଛିଡ଼ା ହେବାର ଦେଖିବାକୁ ପାଇଥିଲେ ଯାହାକୁ ନେଇ ମହିଳାଙ୍କର ସନ୍ଦେହ ହୋଇଥିବା ବେଳେ ସାଙ୍ଗେ ସାଙ୍ଗେ ଆସି ନିଜ ଘର କବାଟକୁ ବନ୍ଦ କରିଦେଇଥିଲେ ଆଉ ଝରକା ଫାଙ୍କରେ ସେହି ତିନି ଜଣ ଯୁବକଙ୍କ ଉପରେ ନଜର ରଖିଥିଲେ ହେଲେ ସେ ଜାଣିନଥିଲେ ଦେଖୁ ଦେଖୁ ସେହି ଯୁବକମାନେ ମହିଳାଙ୍କ ସହିତ ଏମିତି କରିଦେବେ ବୋଲି ଏପଟେ ମହିଳା ଜଣକ ଏକା ଥିବା ଜାଣି କିଛି ଲୋକେ ତାଙ୍କ ଘର ଉପରକୁ ଆଖି ପକାଇଥିବା ବେଳେ ସେହି ମହିଳା ଯାହା କିଛି କରିଥିଲେ ସେ କଥା ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ ତେବେ ଜଣକ ପରେ ଜଣେ କରି ତିନି ଜଣ ଯୁବକ ମହିଳାଙ୍କ ଘରର ପାଚେରୀ ଡେଇଁ ଘର ଭିତରକୁ ପଶିଥିବା ବେଳେ ଘର କବାଟକୁ ଗୋଇଠା ପରେ ଗୋଇଠା ଲାଦି ଦେଇଥିଲେ କବାଟଟିକୁ ଭାଙ୍ଗିବାକୁ ଚେଷ୍ଟା ପ୍ରଚେଷ୍ଟା କରିଥିଲେ ହେଲେ ମହିଳା ଜଣକ ନିଜ ହାତ ଆଉ ଅଣ୍ଡା ସାହାଯ୍ୟରେ କବାଟକୁ ପେଲି ରଖିଥିଲେ ଆଉ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିଥିଲେ ହେଲେ ତାଙ୍କର ସେହି କରୁଣ ଚିତ୍କାର କେହି ଜଣେ ବି ଶୁଣିପାରୁନଥିବା ବେଳେ ମହିଳା ଜଣକ ନିଜ ଘରକୁ ନିଜ ପିଲାଙ୍କୁ ସୁରକ୍ଷିତ ରଖିବାକୁ ସିଂହ ବାହିନୀର ରୂପ ନେଇଥିଲେ ଆଉ ହାର ନ ମାନି ନିଜ ପରିବାରକୁ ସୁରକ୍ଷିତ ରଖିବାକୁ ନିଜର ସବୁ ବଳ ଲଗାଇ ଦେଇଥିଲେ ପୁରା ଶରୀରର ଭାର କବାଟ ଉପରେ ଦେଇ ପ୍ରଥମେ କବାଟର ଉପର ଖିଡ଼କି ଓ ପରେ ତଳ ଖିଡ଼କିକୁ ଲଗାଇଥିଲେ ଆଉ ଗୋଟିଏ ହାତରେ ସୋଫାକୁ ଟାଣି ଆଣି କବାଟ ସାମ୍ନାରେ ରଖିଦେଇଥିଲେ ଆଉ ନିଜ ପିଲାଙ୍କୁ ଫୋନ୍ ଆଣିବାକୁ କହିଥିଲେ ଏପଟେ ଛୋଟ ଛୋଟ ପିଲାମାନେ ନିଜ ମାଆର ସଂଘର୍ଷ ଦେଖି ଛାନିଆ ହୋଇଯାଇଥିବା ବେଳେ ନିଜ ମାଆ ହାତକୁ ଫୋନ୍ ବଢ଼ାଇ ଦେଇଥିଲେ ଆଉ ମହିଳା ଜଣକ ମଧ୍ୟ ନିଜ ପିଲାଙ୍କୁ ଘର ଭିତରେ ଲୁଚିବାକୁ କହିଥିଲେ ତେବେ ମହିଳା ଜଣକ ଫୋନ୍ ଯୋଗେ ପୋଲିସ ଓ ସମ୍ପର୍କୀୟଙ୍କୁ ଫୋନ୍ କରିଥିବା ବେଳେ ଚୋରମାନେ ଛାନିଆ ହୋଇଯାଇଥିଲେ ଆଉ ଜାଗା ଛାଡ଼ି ଫେରାର ହୋଇଯାଇଥିଲେ ତେବେ ସେହି ଘରେ ଘଟିଥିବା ସମସ୍ତ ଘଟଣା କ୍ୟାମେରାରେ କଏଦ ହୋଇଯାଇଥିବା ବେଳେ ସେହି ଘର ଜଣେ ସୁନା ଦୋକାନୀର ବୋଲି ଜଣାପଡ଼ିଛି ଏନେଇ ସେହି ଘରକୁ ସୁନା ଗହଣା ଚୋରି କରିବାକୁ ଚୋର ଆସିଥିବା ଶୁଣିବାକୁ ମିଳିଛି ଏଭଳି ଦୃଶ୍ୟ ପଞ୍ଜାବର ଅମୃତସରରେ ଦେଖିବାକୁ ମିଳିଥିବା ବେଳେ ଏହା ସୋସିଆଲ ମିଡ଼ିଆରେ ମଧ୍ୟ ବେଶ୍ ଭାଇରାଲ ହେବାରେ ଲାଗିଛି ବ୍ୟୁରୋ ରିପୋର୍ଟ ଏ1 ଓଡ଼ିଆ